ଯେତେ ତୁମେ ଶୋଇଥିଲ ନା ଆମେ ମାନେ କଣ ଗୋଟେ ମନେଇଛୁ କଣ ଗୋଟେ ମନେଇଛୁ ଦେଖିଲେ ସେ କଣ ମନେଇଛି ଭଲ ହେଇଛି ନା ଦୋକାନ ଭଳିଆ ହେଇଛି ନା ପୁରା ଯେତେ ବେଟର ଟିଫିନ ତାର ଯିବ ସେ ସବୁବେଳେ ସକାଳୁ ମାମା ଆଜି କଣ ପଠଉଛ ଟିଫିନ ରେ ପୁଣି ସ୍ନାକ୍ସ ବକ୍ସ ରେ କଣ ଦଉଛ ସାଙ୍ଗମାନଙ୍କ ସହିତ କମ୍ପିଟିସନ ଆରେ ଆମେ ଟିକେ ରେଷ୍ଟ ନେଇ ଗଲନି ଆଜି ତ ଏତେ ସାରା ମାନେ ଡିପ୍ କ୍ଲିନ୍ ଅପ୍ ସବୁ କରିଲ କଟାକଟି ଆକ୍ଚୁଆଲି ଭାବିଲି କି ଛୁଆଙ୍କର ଟିଫିନ୍ ବକ୍ସ ସିନା ବନେଇ ଦେଉଛେ ଆଉ ଭାବିଲି କି କିଛି ସ୍ନାକ୍ସ ଆଇଟମ୍ ମିଠା ଜିନିଷ ସବୁ ବନେଇକି ରଖିଦେବା ଯେମିତି ୱିକ୍ ଘର ତାଙ୍କୁ ଦେବାକୁ ହେଇଯିବ ମୁଁ ଭାବିଲି ଯଦି ଏତେ ସାରା ଜିନିଷ ବନେଇବି ରେକର୍ଡିଂ ବି କରିଦେଇଥାନ୍ତି ବାକି ଯେଉଁମାନେ ବି ସ୍ନାକ୍ସ ବନେଇକି ରଖିବାକୁ ଚାହୁଁଛନ୍ତି ଛୁଆଙ୍କ ପାଇଁ ତାକୁ ବି ଟିକେ ଇଜି ହବ ତାପରେ ରେଷ୍ଟ ନେଉଛନ୍ତି ମୋତେ ଡାକିବାକୁ ମିଠା ମୁଁ ଆକ୍ଚୁଆଲି ଦୁଇ ତିନିଟା ଆଇଟମ୍ ବନେଇ ବୋଲି ଭାବୁଛି ଦେଖ ଗୁଲାପ ଜାମୁନଟା ବନେଇଦେବା ଏଇଟା ସେଇ ଯେଉଁ ଇନ୍ଷ୍ଟାଣ୍ଟ ମିକ୍ସ ନାହିଁ ନା ତ ସେଇଟା ନେଇକି ବନେଇଦେବା ଆଉ ଭାବୁଛି ଜଲ୍ପି ଟିକେ ଛାଣିକି ରଖିଦେବା ଛୋଟ ଛୋଟ ଜଲ୍ପି ତମେ ଦେଖେଇଥିଲେ ଜଲ୍ପି ଦେଖେଇଥିଲେ ଠିକ୍ ଅଛି ତ ଜଲ୍ପିଟା ଦେଖେଇବାନି ସେଟା ଡିଟେଲ ଭିଡ଼ିଓ ତ ଅଛି ଲିଙ୍କ ଦେଇଦେବା ଆଉ ଗୁଲାପ ଜାମୁନଟା ଭଲ ବି ଡିଟେଲ୍ସରେ ଦେଖେଇଦେବା କିନ୍ତୁ ମୁଁ ଭାବୁଛି ଗୁଲାପ ଜାମୁନରେ ଦେଖେଇବା ଲାଗି ଜିନିଷ କ'ଣ ଅଛି ମାନେ ଟିକେ କନଫ୍ୟୁଜ୍ ଥିଲି କ'ଣ କରିବି ଏଇ ଗୁଲାପ ଜାମୁନରେ ନେଇକି ସବୁବେଳେ ଭୁଲେନି ମୁଁ ତ ବହୁତ ଥର ଧୋକା ଦେଉଛି ସବୁବେଳେ ହଁ ଆପଣ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ ମୋର ଆଜି ମାନେ ପ୍ଲାନ୍ ସେମିତି କିଛି ନଥିଲା କିଛି ମାନେ ଆଇଟମ୍ ସେମିତି ସୁଟ୍ କରିବା ପାଇଁ ରେସିପିର କିନ୍ତୁ ମୁଁ ଭାବିଲି ଛୁଆଙ୍କ ପାଇଁ ୱିକ୍ ଫର୍ ସ୍ନାକ୍ସଟା ଟିକେ ବନେଇଲେ କ'ଣ ହେଉଛି ନା ଏବେ ଛୁଆଙ୍କୁ ଟିଫିନ୍ ତ ଦେଇଦେଉଛେ ଆମେ କିନ୍ତୁ ତା ସହିତ ଯେମିତି ଛୁଆଙ୍କ ମନ ଟିକେ ରହୁଛି ମିଠା ଜିନିଷ କ'ଣ ଟିକେ ହେଲା କି ଆଜି ଭୁଜିଆ ଟିକେ ହେଲା କି ଯେଉଁ ନିମ୍କି ହେଲା ଏସବୁ ଜିନିଷ କ'ଣ ସବୁବେଳେ ବାହାରୁ କିଣିକି ଆଣି ସେ କେଉଁ ତେଲରେ କ'ଣ ଛଣା ହେଉଛି ତ ନିଜକୁ ବି ଭଲ ଲାଗୁନି ତ ମୁଁ ଭାବିଲି ସବୁ କିଛି ବନେଇ ଦେଇକି ଟିକେ ରଖିଦେବି ବେସିକାଲି ବାହାର ଯୋଉ ସେଓ ଛଣା ହଉଛି ନା ତାକୁ ଦଉନା ଆମେ ଯଦି ଆଇଦର ହଳଦୀରାମ ଆଣିକି ଦଉ ସେଟା ଟିକେ ରାଗ ରହୁଛି ରାଗ ଟିକେ ରହୁଛି ଆଉ ସିଏ ବି ମାନେ ବହୁତ ତାକୁ ବେଶୀ ଖାଉଛି ମତେ ସେଥିପାଇଁ ଭଲ ଲାଗୁନି ଆମେ ଘରେ ବନେଇ ଦବୁ ଆଜି ଭାବୁଛି ଠିକ ଅଛି ତାହେଲେ ସେଇଆ କରିବା ହଁ ତ ମୁଁ ଯଦି ଭାବୁଛି ଏଇଟା କଣ୍ଟିନ୍ୟୁ କରିବି ତାହେଲେ ଜଲେବି ତ ଏବେ ବି ରିସେଣ୍ଟଲି ଆଡ୍ କରିଥିଲି ତ ଆପଣମାନେ ଦେଖିଥିବେ ନିଶ୍ଚିତ ପୁରା ଡିଟେଲ ସହିତ ଜଲେବିଟା ରେସିପି ପକେଇଥିଲୁ ଆପଣ ତାକୁ ଆରାମସେ ରଖିପାରିବେ ଫ୍ରିଜ୍ରେ ସିରାରୁ ଉଠେଇକି ଯେଉଁ ରଖିବେ ନା ସେ 2-3 ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରି ରଖିଦେବେ ସେମିତି କୁରକୁରା ରହିବ ଥରେ ଟ୍ରାଏ କରି ଦେଖନ୍ତୁ ଆମର ବହୁତ ସାରା ଭିୟର୍ସ ଜଲେବିରେ ଯାଇକି ବହୁତ ଧନ୍ୟବାଦ ସେ ଜିନିଷଟା ପାଇଁ କିଏ ତ ଜଣେ ସେଇଦିନ ହିଁ ବନେଇକି ସେଇଦିନ ବନେଇକି ଆମକୁ ରିପ୍ଲାଇ କରିଥିଲେ ବହୁତ ଭଲ ଲାଗିଲା ହଁ ଆଉ ମାନେ 15 ମିନିଟ୍ସରେ ଆପଣଙ୍କୁ ସେ ଜିନିଷଟା ବନିବ ଗୁଲାପ ଜାମୁନ ଇନ୍ଷ୍ଟାଣ୍ଟ ମିକ୍ସ ଆଜି ଆଣିଛେ ସେଟା ବି କେମିତି ପରଫେକ୍ଟଲି ବନେଇ ପାରିବେ ଗୁଲାପ ଜାମୁନ ଦୋକାନ ଭଳିଆ ଯେମିତି ଦେଶିବ ସେ ରେସିପିଟା ଆଜି ଆଡ୍ କରିଦେବା ଆଉ ଯଦି ଆମେ ଭୁଜିଆ ନିଙ୍କି କହୁ ବୋଲେ ତ ସେ ଟିକେ ଲଙ୍ଗ ଟାଇମ୍ ଆଉ ଗୋଟେ ପାର୍ଟ କରିଦେବା ହଉ ଠିକ୍ ଅଛି ତାହେଲେ 2 ପାର୍ଟରେ ମୁଁ ସ୍ନାକ୍ସର ସବୁତକ ଅପସନ୍ ଇନକ୍ଲୁଡ଼ କରିଦେଉଛି ତ ଯେତେବେଳେ ଆପଣ ୱିକେଣ୍ଡରେ ବସିକିରି କିଛି ବନେଇକିରି ରଖିଦେବେ ଯେଉଁଟା ଛୁଆଙ୍କୁ ୱିକ୍ ଭରେ ଆପଣ ସ୍ନାକ୍ସରେ ଦେଇପାରିବେ ଆଉ ବାକି ତ ଆମେ ଛୋଟ ଛୋଟ ଚିପ୍ସ ଫିପ୍ସ ଦେଇପାରୁନା କାହିଁକିନା ସ୍କୁଲରେ ସେସବୁ ଆଲାଉ ନଥାଏ ତ ଘର ହୋମମେଡ଼୍ ଜିନିଷ ଯଦି କିଛି ଦେଲେ ସେମାନେ ଆଲାଉ କରିଥାନ୍ତି ତ ସେଇ ହିସାବରେ ମିଠା ଟିକେ ଦେଇଦେବା ଯେମିତି ରୁଟି ସବ୍ଜି ଦେଲା ବେଳକୁ ମିଠା ଦେଇଦେଲେ ପ୍ରିନ୍ସ ପୁରା ଖୁସି ତ ଆଉ ଅଂଶୁକ ନିମ୍କି ଆଉ ଭୁଜିଆ ହେଇଗଲେ ସେ ଖୁସି ତ ଏମିତି
କ'ଣ କ'ଣ ତାହେଲେ ଦରକାର ଆମକୁ ଦେଖେଇ ଦିଅ ସବୁ। ଏଇଟା ତ ହେଇଗଲା ଆମର ପିସ୍ତା ପିଠା, ମୁଁ ଏଇଟା ଗୁଲାବଜାମୁନ ପାଇଁ ହିଁ କାଟୁଥିଲି। ଠିକ ଅଛି, ମୁଁ ହେଲ୍ପ କରିଦେବି ବନେଇବା ପାଇଁ। ହଁ ଚାଲ ତାହେଲେ ସାର୍ଟା, ତୁମେ ଯଦି ହେଲ୍ପ କଲ ମୋତେ ଟେନସନ୍ ନାହିଁ। ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ ଆଜି ସ୍ନାକ୍ସରେ କ'ଣ ବନଉଛୁ। ଏଇଟା ମିଲ୍କ ମିଷ୍ଟର ଆମେ ଆଣିଛୁ, ଏଇଟା ବେସିକାଲି ଗୋଟେ ବେଙ୍ଗଲୋରର ଲୋକାଲ ମାନେ ଏଇଟା ଲୋକାଲ ବ୍ରାଣ୍ଡଟା କି ମିଲ୍କ ମିଷ୍ଟର, ମୁଁ ତ କାହିଁକି ଦେଖିନି ଅଲଗା ଜାଗାରେ, ବଟ୍ ଆର ଦହି ହଉ ତା ବଟର ହଉ କି ମିଷ୍ଟର ହଉ ସବୁ ବେଷ୍ଟ ରହେ ପୁରା, ଟିକେ ପ୍ରାଇସ ଅଧିକ ରହେ। ଅନଲାଇନ୍ ବି ଆପଣଙ୍କୁ ମିଲ୍କ ମିଷ୍ଟର ମିଳିଯିବ। ହଁ ହଁ ତାହେଲେ ମେବି ଏଇଠି ରହିବ, ନହେଲେ ଆପଣ ଯେ କୌଣସି ଗୁଲାବ ଜାମୁନ ମିକ୍ସ ଆଣିବେ ଆଉ କେମିତି ପ୍ରୋସେସରେ କରିବେ ସେଟା ଆଜି କଭର କରିଦେବା। ଆଉ ଜଲ୍ପି ତ ଆମେ ଅଲରେଡି ପୂର୍ବରୁ ଥରେ ବନେଇଥିଲୁ, ଫିର୍ ବି ଯଦି ବନେଇଛୁ ତ ମାନେ ଇନ୍ ଡିଟେଲ କଭର କରିବୁନି, ଖାଲି ଆପଣଙ୍କୁ ଦେଖେଇଦେବୁ କି ଜଲ୍ପିଟା କେତିକି ସମୟ ରଖି କେମିତି ଷ୍ଟୋର କରିବେ। ତ ଏଇ ଦୁଇଟା ପ୍ରୋସେସ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରିବା, ଆଉ ଯାହା ଆମେ ପ୍ଲାନ୍ କରୁଛୁ ନିମ୍କି ଆଉ ସେଓର କାଲିକୁ ମୁଁ ସେ ଭିଡ଼ିଓଟି ପୁଣି ଅପଲୋଡ଼ କରିଦେବି, ସେଟାକୁ ସେକେଣ୍ଡ ପାର୍ଟ କରିକି ରଖିବେ। ହୋପ୍ଫୁଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଆଉ ଚ୍ୟାନେଲର ନୂଆ ମେମ୍ବର ହେଇଥିବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ସବୁବେଳେ କିଛି ନା କିଛି ନୂଆ ଜିନିଷ ନେଇକି ଆମେ ଆସୁ, ନୂଆ ନ ହେଇଥାଇ ପାରେ, ମେ ବି ଏକ୍ଜିଷ୍ଟିଂ ହେଇଥାଇ ପାରେ, କିନ୍ତୁ ସେଇଟା କେମିତି ଇଜି ଉପାୟରେ ଆପଣ ଘରେ ବନେଇପାରିବେ, ଯେହେତୁ ଆମ ଘର ରୋଷେଇ ବି ଆପଣଙ୍କ ସହିତ ସେୟାର କରୁଛୁ, ତ ଆମେ ଘରେ ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ଯାହା ବି ରୋଷେଇ କରୁ ତ ସେସବୁ ଜିନିଷ ବି ଆପଣଙ୍କ ସହିତ ସେୟାର କରୁ। ହୋପ୍ଫୁଲି ଆପଣମାନେ ବହୁତ ଭଲ ପାଉଛନ୍ତି ସେ ଜିନିଷକୁ, ଆଉ ସମସ୍ତେ ଯେତେବେଳେ ପଚାରନ୍ତି ସେ ଜିନିଷ ତ ବହୁତ ଭଲ ଲାଗେ। ଟିଫିନ୍ ରେସିପିସ୍ ତ ଏମିତିରେ ବି ଚାଲିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଲେଣି ସେଥିରେ, ଆଗକୁ ବି ୱିକ୍ଲି ଟ୍ୱାଇସ୍ ତ ଟିଫିନ୍ ରେସିପି ନିଶ୍ଚୟ ମୁଁ ନେଇକି ଆସିବି। ତା ସହିତ ଆମ ଥାଳି ବି ଆସି ଚାଲିଛି, ନନଭେଜ୍ ରେସିପିସ୍ ଆସୁଛି, ଆଜିକାଲି ଫ୍ରାଏଡ୍ ଆଇଟମ୍ ଆସୁଛି, ଡ୍ରିଙ୍କସର ରେସିପିସ୍ ଆସୁଛି, ଏଭ୍ରିଥିଙ୍ଗ ଇଜ୍ ମିକ୍ସଡ୍। ଆଉ ଆଶା ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି, ତ ଚାଲନ୍ତୁ ଆଗେ କଣ୍ଟିନ୍ୟୁ କରିବା। ଫାର୍ଷ୍ଟ ଆଗେ ଗୁଲାବଜାମୁନ ବନେଇବା, ଜଲ୍ପି ବନେଇବା, ତାକୁ ଷ୍ଟୋର କରିଦେବା, ତାପରେ ଆମେ ନିମ୍କି ଆଉ ସେଓ ବନେଇବା। ଏଇଟା ଆମେ ଚିନି ନେଇଛେ, ଚିନି କପ୍ରେ ମୁଁ ମାପିଥିଲି, ହେଲା ମାନେ ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କ ଚା ପିଇବା କପ୍ରେ ବି ନେଇପାରିବେ। ତ ତାର ମାନେ ରେସିଓ ହେଉଛି ଯେତିକି ନେବେ ଚିନି ତାର ହାଫ୍ ନେବେ ପାଣି। ଦୁଇଟା ହେଉଛି ସମାନ, ଗୁଲାବଜାମୁନ ପାଇଁ ବି ସମାନ, ଜିଲାପି ପାଇଁ ବି ସମାନ, ତ ସେମ୍ ୱେରେ ଆମେ ସିରା, କିନ୍ତୁ ସିରାଟା କୋଉ ପଏଣ୍ଟରେ ସେଟା ସିରା ବୋଲି କନସିଡର କରିବେ ସେଟା ବି ଆପଣ ଆଉ ଟିକେ ବି ମାନେ ଆମର ଜଲେବି ଠାରୁ ଟିକେ ଯଦି ବି ଆମେ ମୋଟା କରିପାରିବା ନା ଦ୍ୟାଟ୍ସ ଫାଇନ୍। ଆଉ ସେଥିପାଇଁ ମୁଁ ଯେତେବେଳେ ଆମେ ବନେଇଥିଲୁ ରସଗୋଲା, ମୁଁ କହିନଥିଲି କି ନାଇଁ ନାଇଁ ଟିକେ ଗୋଲାପଜାମୁନର ସିରାଟା ଅଲଗା ରହିବ ବୋଲିକିରି। ଚାଲ ତାହେଲେ ଆମେ ଷ୍ଟାର୍ଟ କରିଦେବା, ଚାଲ ଜଲ୍ଦି ଦୁଇଟା ଯାକ ବନେଇଦବା ବାବୁଛି, ବନେଇ ରଖିଦେବା। ସମସ୍ତେ ଘରେ ମିଠା ଖାଇବା ପାଇଁ ତ ସମସ୍ତଙ୍କର ପସନ୍ଦ, ଆଉ ମୁଁ ଗୋଟେ କାମ କରୁଛି ବୁଝିଲି, ତମେ ସେପଟେ ବସା ସିରା, ମୁଁ ଏପଟେ ମୋତେ କ୍ଷୀର ଦେବେ, ଦେଖନ୍ତୁ ଏଥିରେ ପାଣି ଦେଲେ ବି ଚଳେ, କିନ୍ତୁ ଆମେ ତାକୁ କ୍ଷୀର ଦେଇକି ଯଦି ମିକ୍ସ କରିବେ ଟିକେ ବେଟର୍ ହେବ। ଓକେ, ଆଉ ମୁଁ ଏଥିରେ ଟିକେ ଇଏ ବି ପକାଉଛି, ପିସ୍ତା ଯେଉଁ କାଟିଥିଲି ଗୋଟେ କପ୍ କ୍ଷୀର ଦେବି, ହଁ ଗୋଟେ କପ୍ କ୍ଷୀର ମୋତେ ଦରକାର ଆକ୍ଚୁଆଲି। ଆପଣ ଯଦି ମାପିବେ ନା ଯେମିତିକି ଗୋଟେ କପ୍ରେ 1/4 କପ୍ କ୍ଷୀର ଦେବା ପାଇଁ ପଡ଼େ, ତ ସେଇ ହିସାବରେ ମୁଁ ଗୋଟେ କପ୍ କ୍ଷୀର ନେଇକିରି ଗୋଟେ କାମ କରିବି। ଦେଖନ୍ତୁ ମୁଁ ଏଠି ରଖିଛି, ରଖିଲି ଟିକେ କ'ଣ ପାଇଁ ଯଦି ବାଇ ଚାନ୍ସ ଆପଣଙ୍କର ଇଧର ଉଧର ହେଇଗଲା ତାହେଲେ ଆପଣଙ୍କର ଗୋଟେ ମାନେ ବ୍ୟାକ୍ଅପ୍ ପ୍ଲାନ୍ ରହିବ ସବୁବେଳେ। କିନ୍ତୁ ମୁଁ ତ ପକେଇ ପକେଇକିରି ଦଳିବି, ତାର ରେସିଓ ହେଉଛି ଗୋଟେ କପ୍ରେ 1/4 କପ୍ ୱାଟର୍ ହଉ କି ଇଏ କ୍ଷୀର ହଉ। ଆଉ ଯୋଉ ପିସ୍ତାଟା ମୁଁ ପକେଇଲି ଏଇଟା କମ୍ପ୍ଲିଟଲି ଅପ୍ସନାଲ, ଆପଣଙ୍କର ଯଦି ଇଚ୍ଛା ହେଉଛି ଦେବେ, ଇଚ୍ଛା ନ ହେଉଛି ଯଦି ନାହିଁ। ଏଇଟା ମୁଁ ଦଳୁଛି, ତମେ ସେପଟେ ଷ୍ଟାର୍ଟ କର ତମର, ଆଉ ସେ ସିରାଟା ଦେଖେଇବାଟା ଜରୁରୀ। ଦେଖନ୍ତୁ କନ୍ସିଷ୍ଟେନ୍ସିଟା ପୁରା ଏମିତି ଯେମିତି ଆପଣଙ୍କର ଅଟା ଦଳା ଠାରୁ ଟିକେ ଆଉ ଟାଣ ହେବ, ଆଉ ଆଉ କ'ଣ କହିପାରିବି, ହଁ ଯେମିତିକି ଆପଣ ଯଦି କେବେ ସମୋସା ବନେଇଥିବେ ଯେମିତି ଟାଣ ହୁଏ ସେମିତି ଟାଣ ଦଳିବେ, ସମୋସା
ବନେଇଛି ତ ସମୋସା ବନେଇଦେବା ଗୋଟେ ଥର କଚୁଡ଼ି କିନ୍ତୁ ମୁଁ ତୁମକୁ କହିଛି ନା ଯେ ଅଙ୍କଲ ଅଛନ୍ତି ତାଙ୍କ ପାଖରୁ ଶିଖିକି ଆସିଲା ପରେ ଯାଇ କଚୁଡ଼ି ବନେଇବା କଚୁଡ଼ି ମୋତେ ଆସେ କିନ୍ତୁ ମୁଁ ଗୋଟେ ଅଥେଣ୍ଟିକ୍ ରାଜସ୍ଥାନୀ କଚୁଡ଼ି ଆପଣମାନଙ୍କୁ ଶିଖେଇବି ସେଇଟା ମୁଁ ଆଗ ଶିଖିସାରେ ଜଣେ ଅଙ୍କଲ ଏଠି ଅଛନ୍ତି 60-70 ଇୟର୍ସ ହେବେ ତାଙ୍କ ସହିତ ମୁଁ କଥା ହେଇଛି ସିଏ ଗୋଟେ ଦିନ ତାଙ୍କ ପାଖକୁ ଯାଇକିରି ମୋତେ ଶିଖିବାର ଦେଖନ୍ତୁ ମୁଁ ଏଠି ଟୋଟାଲ ନେଇଯାଉଛି କେତେ 3 କପ୍ ଦେଇଦେବି କହୁଛ ଦେଖନ୍ତୁ ଆପଣଙ୍କର କପ୍ ସାଇଜ୍ ଅଲଗା ମୁଁ ଏଠି ନର୍ମାଲ କପ୍ରେ ନେଉଛି ମାନେ ମେଜରମେଣ୍ଟ ହେଉଛି ଯେତିକି ଆମେ ନେବା ଚିନି ତାର ଅଧା ନେବା ପାଣି ତ ଏଇଟା ହେଇଗଲା 3 କପ୍ ଆମର ଚିନି ତ ଏଥିରେ କହିଲି ନା 1.5 କପ୍ ପାଣି ଆମେ ଦେବା ଏଇଟା ହେଲା 1 କପ୍ ଆଉ ଅଧା ଆମେ ଦେବା ପାଣି ଦେଇକିରି ବାସ୍ ଏବେ ଆଉ କିଛି କରିବାର ହିଁ ନାହିଁ ସେଥିରେ ତାକୁ ଗୋଳେଇବା ବି କିଛି ଦରକାର ନାହିଁ ଏମିତି ପକେଇ ଦେଇକି ଛାଡ଼ିଦେବେ ସିଏ ତାର ଆରାମସେ ମେଲ୍ଟ କରି ଆସିଲା ବେଳକୁ କୋଉ ମୁମେଣ୍ଟରେ ବନ୍ଦ କରିବେ ସେଇଟା ଆପଣଙ୍କୁ ଦେଖେଇବି ଫାଷ୍ଟ ଚିନି ମେଲ୍ଟ କରିଯାଉ ତାପରେ କେତେବେଳେ ଚିନି ହେଇଗଲା ବୋଲି ଆମେ ଜାଣିବେ ସେଇଟା ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଫାଷ୍ଟ ମେଲ୍ଟ କରିସାରୁ ଭଳିଆ ଭଲ କି ଟାଣ କରି ଦହିଦେବେ ଏବେ ଅଲମୋଷ୍ଟ ଇଏ ହେଇଗଲାଣି ଦେଖନ୍ତୁ ତାପରେ ଘିଅ ହାତ କରିବେ ନହେଲେ ତେଲ ହାତ କରିବେ ଆଉ ଆକୁ ଗୁଲଗୁଲ କରିବେ ଭଲ ବାସ୍ନା ହବ ନାହିଁ ବନେଇବ ଆସି ତମେ କରିପାରିବନି ଧନ କରିପାରିବନି ଛାଡ଼ି ଦିଅ ବାପାଙ୍କୁ ବେଶୀ ବଡ଼ କରିବନି ହେଲା ତାକୁ ଗୋଟେ ସାଇଜ କାଟିକି ଦେଇଦିଅ ସେ ଖାଲି ଗୋଲ ଗୋଲ କରିବ ଆରେ କାମ କୋ ଦେଖଉଛି ଦିଦି ତାକୁ ଇଏ କରିଦିଅ ଛାଡ଼ିବାକୁ ହେଲା ତାକୁ ଗୋଟେ ଲୋ ଫ୍ଲେମରେ ଛଣା ହବ ମିଡିୟମ ଫ୍ଲେମରେ ହାଇ ଫ୍ଲେମରେ କେବେ ବି ଛାଣିବେନି ଟିକେ ବଡ ବଡ ଗୁଲାବଜାମୁ ବନେଇବା ବେଶୀ ବଡ ବି କରନି ଟିଫିନ ଦେବାକୁ ପ୍ରୋବ୍ଲେମ ହବ ଯିଏ ଟିକେ ବେଶୀ ବଡ ହେଇଗଲା କି ଦେଖ ମୁଁ ଦେଖ ସେମିତି ହବାର ନାହିଁ ବାବା ହେଇ ଦେଖ ଏହାକୁ ଏମିତି ଦଳା ହବ ଫାଷ୍ଟ ଦଳା ହେଲେ ଯାଇକି ଦେଖ ପୁରା ଦେଖ ପ୍ଲେନ୍ ହବ ନହେଲେ ହବନି ପ୍ଲେନ୍ ଉଠ ମୁଁ ଗୁଳା କରିଦେଉଛି ଛୋଟ ଛୋଟ ତାପରେ ତମେ ହେଇ ଦେଖ ଏମିତି ଦଳିବାର ଅଛି ତାକୁ ହାତରେ ଆଉ ବେଶୀ ସମୟ ରହିଲେ ନା ସେ ହାଡ଼ି ଯିବ ଏ ଚିନି ପୁରା ମେଲ୍ଟ କରିଗଲା ଆଉ ଗୋଟେ ପ୍ରପର ବଏଲ ବି ଆସିଗଲା ଆମେ ଯେଉଁ ଇଲାଇଚି 4-5 ମୁଁ ଛେଚିକି ରଖିଥିଲି ଯେଉଁଟା ଆମର ଟିକେ ଦେଖେଇଲ ଗୁଜୁରାତି ଉଠ ଆଦେଶ ତ ଦରକାର ନାହିଁ ଷ୍ଟ୍ରିଂ କିଛି ଖାଲି ସିରା ହେଇଗଲା ମାନେ ଏଇ ବଏଲ ଆସିଗଲା ସାଙ୍ଗେ ସାଙ୍ଗେ ବଏଲ ଆଉ ତାକୁ ଫୁଟେଇବାର ନାହିଁ ଆମକୁ ଆଉ ଏମିତି ଉଷୁମ ଉଷୁମ ଥିବ ଛାଣିବା ଗୁଲାବଜାମୁନ ଆଉ ପକେଇବା ଏଥିରେ ତ ଚିନିଟାକୁ ଏପଟକୁ ନେଇ ଆସିବ ସେଇଟା ଏପଟକୁ ସେପଟକୁ ବସେ ଆଚ୍ଛା ଠିକ୍ ଅଛି ଗରମ କରିବେନି କି ବହୁତ ଥଣ୍ଡା କରିବେନି ମିଡିୟମ ତେଲରେ ଛାଣିବେ ତାକୁ ଆଉ ଯେମିତି ଯେଉଁଥିରେ ଡିପ୍ ହେଇକି ରହୁଥିବ ସେଇଭଳିଆ ଜାଗାରେ ଛାଣିବେ ଆଉ ଯଦି ମାନେ ଏଇଭଳିଆ କଡ଼େଇ ଥିବ ତ ସେଇଭଳିଆ ଜାଗାରେ ଛାଣିବେ ଭଲ ହବ ଏକା ସାଙ୍ଗରେ ବହୁତ ଗୁଡ଼ାଏ ପକେଇଲେ ଟେମ୍ପରେଚର ଡ୍ରପ୍ ହବନି ଏଥିରେ ଟେମ୍ପରେଚର ଡ୍ରପ୍ ହେଲେ କିଛି ଫରକ ପଡ଼ିବନି ସେ ନାଲି ହବାର ଅଛି ଆଉ ଯଦି ତମେ ହାଇ ଫ୍ଲେମରେ କରିଦେଲ ନା ସେ ଭିତର କଞ୍ଚା ରହିଯିବ ପୁରା କମ୍ ଫ୍ଲେମରେ ଛାଣିବା ସେ ଛାଣି ହବ ଜିଲାପିର ଦେଖନ୍ତୁ ଟିକେ ପକେଇ ଦେଲା ପରେ ତଳକୁ ଲାଗିଯାଇଥିବ ତାକୁ ଆରାମସେ ଖଡ଼ିକାରେ ଖେଞ୍ଚି ଦେବେ ଏତେ କମ୍ ଟେମ୍ପରେଚର ବି କିଛି କେତେ ଜଲ୍ଦି ଜଲ୍ଦି ଲାଲ ହବା ଷ୍ଟାର୍ଟ ହେଇଯାଉଛି ପୁରା ରେଡ୍ ହବ ପୁରା ରେଡ୍ ହବ ଆଉ କମ୍ ଟେମ୍ପରେଚର ହିଁ କରିବେ ନିଆ ସରିଲା ସବୁ ଗୁଡା ଆଉ ଗୋଟେ ଫେଜ୍ରେ ହେଇଯିବ ଛୋଟ
ଛୋଟ ବଡ଼ କରିକି ସବୁ ଗୋଲ କରିଛ? ଆରେ ମୁଁ କାଟିଲି ସିନା ପ୍ରିନ୍ସୁ ତାକୁ ସବୁ ଯେତିକି ଯାହା ପାରିଛି ବନେଇଛି। ଠିକ ଅଛି, କଣ ସିଏ କରିବାର ମଜା ପାଉଛି ସେଇଟା ବଡ କଥା ହେଲା। ଏତିକି ତ ମାନେ ହେଇନି, ଆହୁରି ହବ। ତୁମେ ତ ସବୁବେଳେ ସେ ଯୋଉ ଖୁଆ ବାଲାଟା କର, ଖୁଆ ବାଲାଟା ବହୁତ ବଢିଆ। ତୁମକୁ ଏଟାର ଆଇଡିଆ ପୁଣି କୋଉଠୁ ଆସିବ? ଆରେ ଏଇଟା ସମସ୍ତଙ୍କ ପାଖରେ ଆଭେଲେବଲ ରହିବ, ଆରାମସେ ସମସ୍ତେ କରିପାରିବେ। ହଁ ତ ଠିକ ଅଛି, ଆପଣମାନଙ୍କୁ ଯଦି ଦରକାର ଖୁଆର ଖୁଆ ଗୋଲାପଜାମୁନ ରେସିପି ବନେଇବା, ନିଶ୍ଚୟ ଲେଖିବେ। ତ ବାବୁ ବନାନ୍ତି ପ୍ରାୟ ମାନେ ଅଧିକ ସମୟ, ଯେମିତି ଅଂଶୁର ବର୍ଥଡେ ହେଇଗଲା, ପ୍ରିନ୍ସର ବର୍ଥଡେ, ଏସବୁରେ ସେ ଟ୍ରାଏ କରନ୍ତି, କିନ୍ତୁ ଅଲଗା ଟାଇମ୍ରେ ନହେଲେ ଏମିତି ହିଁ। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମିଲ୍କି ମିଷ୍ଟର ମୁଁ ଆଣିଛି, ବହୁତ ବଢିଆ ବି ଅଛି। ହଁ ହେଇଗଲା, ଦେଖନ୍ତୁ ଏତିକି କଲର୍ ଆସିବ ଆପଣଙ୍କର ଗୋଲାପଜାମୁନ। ତାକୁ ନେଇକିରି ଗରମ ଗରମ ଯୋଉ ସିରା ବନେଇଥିବେ ସେ ସିରାରେ ଛାଡ଼ିଥିବେ, ହେଲା ପୁରା ଫୁଲିବ ତା ଭିତରେ, ସେ ପୁରା ଫୁଲିବ। ଓକେ, ଡିପ୍ ହବାର ଅଛି, ଭଲସେ ମାନେ ଭିଜିବ ତା ଭିତରେ। ମୁଁ ଫାର୍ଷ୍ଟ ଭାବୁଥିଲି ନା କଲର୍ ପୁରା କେମିତି କଳା କଳା ହୁଏ, ସେଇ ସିରାରେ ହିଁ ଯାଇକି ତା କଲର୍ ଆସେ। ଦେଖୁଛୁ କେମିତି କଲର୍ ଆସିଗଲାଣି, ଦେଖ ଏଇଟା ପକେଇଦବ, ଆଉ ଆଉ ଗୋଟା ପକେଇଦବ, ପକା ମୁଁ ଆକୁ ଡିପ୍ କରିଦିଏ ଟିକେ ଭଲସେ। ମୋ ଛୁଆମାନଙ୍କର ଗୋଲାପଜାମୁନ ହଉ କି ମାନେ ମିଠା ଜିନିଷ ବହୁତ ବାପାଙ୍କର ବି ପସନ୍ଦ ପୁରା ସବୁବେଳେ ସମସ୍ତେ, ଆଉ ଆମ ଦୁଇଜଣଙ୍କୁ ପସନ୍ଦ କିନ୍ତୁ ଆମେ ଖାଉନା, ବୋଉ ତାର ସିକ୍ରେଟ ଅଛି। ବୋଉ କହିବେ କହିବେ ବାହାରେ ତମେ ମିଠା ଧରିକି କାଇଁ ଆସୁଛ, ଘରେ ତ ସବୁ ଜିନିଷ ବନେଇବା ଶିଖିଛ, ଫିର୍ ବି ବେଳେବେଳେ କ'ଣ ହୁଏ କି ଯେମିତି ଇମିଡିଏଟ୍ ଗୋଟେ କିଛି ଭଲ ନ୍ୟୁଜ୍ ଶୁଣିଲୁ, ତ ଆସି ଘରେ ବନେଇବା ପର୍ଯ୍ୟନ୍ତ ହୁଏନି ନା ପେସେଣ୍ଟ, ତ ନେଇକି ପଳେଇ ଆସିବୁ ଗାଳି କରିବେ, କହିବେ ଆରେ ତମେମାନେ ଘରେ ହିଁ ଏତେ ବଢିଆ ବାପାଜି ଗୋଲାପଜାମୁନ ବନଉଛି। ହଁ ହେଲାନି ରେଡି, ଆଉ 15 ମିନିଟ୍ରେ ମିଶିବ ମିଳିମିଳିବ ଖାଇବାକୁ। ହଁ ସିରାରେ ବୁଡ଼ୁଛି ଏବେ, ତାକୁ ଟିକେ ବୁଡ଼େଇ ଦେବେ ଭଲସେ, ତ ଯେମିତିକି ସବୁଟା ପ୍ରପର୍ଲି ଆବଜର୍ଭ ହେଇଯିବ ସିରାଟା। ବନେଇଲେ ଯଦି ଆମେ ଗୋଲାପଜାମୁନ ଜିଲାପି କାହିଁ ଏକା ସାଙ୍ଗରେ ବନଉ ନା, ଜଲପିଟା ଆଉ ଗୋଲାପଜାମୁନଟା ସେମ୍ ସିରାରେ ହେଇଯିବ, ତ ଏକା ସାଙ୍ଗରେ ହେଇଯିବ, ତ ଆଜି ଆଉ ଥରେ ଜଲପି ବି ବନେଇଦେବା। ଆଜି କଲର୍ ଟିକେ ଅଲଗା ବନା ହେଉଛି ଜିଲାପିର, ମାନେ ସେଦିନ ଆମେ ଟିକେ ବନେଇଥିଲୁ କ'ଣ ୟେଲୋ କଲର୍ ନା, ତ ଗୋଲାପଜାମୁନ ସରିଗଲା, ଏଇଟା ଆମେ ଜିଲାପି ପାଇଁ ଗୋଳେଇ ଗାଳେଇକି ରଖିଦେଉଛୁ 15 ମିନିଟ୍ ରଖିବା। ଆଜି ଟିକେ ଅଲଗା କଲର୍ ବନଉଛୁ କାହିଁକି ନା ସେଦିନ ତ ଅରେଞ୍ଜ କଲର୍ ବନା ହେଇଥିଲା, ମାନେ ୟେଲୋ ଟାଇପ୍ର, ଆଜି ଟିକେ ରେଡିଶ ଯେମିତି ସତର ଜଲେବି କଲର୍ଟା ଆଣିବା। ମୁଁ ଏପଟେ ସିରା ବନେଇ ଦେଉଛି, ବାବୁ ତାଙ୍କର ଜଲେବିର ଗୋଳେଇ ଗାଳେଇ ସାରିଲେଣି, ଇଏ 15 ମିନିଟ୍ ପାଇଁ ଷ୍ଟେ ହେଇଗଲା। ମିଷ୍ଟର ହ୍ୟାଲୋ ଭାଇ, ସିରାରେ ଯୋଉଟା ବୁଡେଇକି ରଖିଥିଲେ ସେଟା ଆମେ କେତେ ମିନିଟ୍ 20 ମିନିଟ୍ ପାଖାପାଖି ବାହାର କରିଦେବା, 20 ମିନିଟ୍ ବାହାର କରିଦେବେ ଜମା, ସେ ଯୋଉ ଲେଖା ହେଇଥାଏ 2 ଘଣ୍ଟା ଘଣ୍ଟାଟେ ଜମା, ମାନେ ଏତେ ଚପ୍ ଚପ୍ ହେଇଯିବ ନା ଆପଣ ଆଉ ଷ୍ଟୋର୍ କରିପାରିବେ, ଦେଖୁନ ହାତ ଧରିକି ଦେଖ ଗୋଟେ କେମିତି ହେଇଛି, ଦେଖୁଛି ତୁମକୁ ଏତେ ସୁନ୍ଦର, ଏତେ ଗରମ ଅଛି, ଆରାମସେ ଧର, ମୁଁ ତାକୁ ଏବେ ଷ୍ଟୋର୍ କରିବିନି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି ତା ଭିତରଟା କେତେ ବଢିଆ ସୁନ୍ଦର ଭାବରେ ହେଇଛି, କିନ୍ତୁ ଏ ଯୋଉ ସିରା ଯୋଉ ଦେଖୁଛନ୍ତି ଏକ୍ସଟ୍ରା ଆମର ପଡ଼ିଛି ଏଠି ନା, ତାକୁ ବି ଆମେ ବାହାର କରିଦେବୁ। ହଁ ଏଇଟା କ'ଣ ହେଇଥିଲା ନା, ଆମର ଯେତେବେଳେ ଜିଲାପି ହେଲା କି ଗୋଲାପଜାମୁନ ହେଲା, ଆମେ ସିରାଟାକୁ ଷ୍ଟୋର୍ କରିଦେଉ ପୁଣି ଥରେ ଫ୍ରିଜ୍ରେ ନେଇକିରି, କାହିଁକି ନା ସେ ଜିନିଷଟା ରହିଲେ ବି କିଛି ଖରାପ ହେବନି, ଆପଣ ନେକ୍ସଟ ଟାଇମ୍ ତାକୁ ୟୁଜ୍ କରିପାରିବେ, କେବଳ ହଁ ଆଇ ଥିଙ୍କ ରସଗୋଲା ହେବନି ସେଥିରେ। ରସଗୋଲା ମୁଁ ତୁମକୁ ଲାଷ୍ଟ ଟାଇମ୍ କହିଥିଲି ନା, ଦୋକାନବାଲା କ'ଣ କରନ୍ତି ସେ ବାରମ୍ବାର ସେଇ ସିରାକୁ ପକେଇକିରି ହେଲା, ତାପରେ ତାର ମିଠାଂଶଟା ଇଏ ହେଇଯାଏ, ତାପରେ ତାକୁ ଛାଡ଼ନ୍ତି ସେମାନେ, ମାନେ ରସଗୋଲାର ସିରାକୁ ଗୋଲାପଜାମୁନରେ ବନା ୟୁଜ୍ କରାଯାଏ, ତ ଏମିତି ହେଇକି ଚାଲିଥାଏ। ତ ଏବେ ଏଇଟା ଆମେ ପୁଣି ଥରେ ଆଉ ଯେତିକି ସିରା ଲାଷ୍ଟ ଟାଇମ୍ ଜିଲାପିର ବଞ୍ଚିଥିଲା ମୁଁ ସେଇଆକୁ ଗରମ କରି ଏଥିରେ ମିଶେଇଦେଲି ଆଉ ସେଟାକୁ ପୁଣି ପକେଇଦେଲି, ତ ଏଇଟା ଆମେ ସେଇ 15-20 ମିନିଟ୍ ରଖି ପୁଣି ବାହାର କରିଦେବୁ। ଆଉ ଏଇଟା ଯୋଉଟା ତ ଦେଖେଇଲି ଆପଣ ଜାମୁନକୁ ଜମା ବି ସିରାରେ ପକେଇକିରି ନା ଘଣ୍ଟା ଘଣ୍ଟା ରଖି ଆପଣ ଷ୍ଟୋର୍ କରିପାରିବେନି, ଦେଖନ୍ତୁ କେତେ ନରମ ହେଇଛି,
ଦେଖିଲେ ଜାଣିପାରିବେ ପୁରା ନରମ ହେଇଛି। କିନ୍ତୁ ଯଦି ଆମେ ତାକୁ ଶିରାରେ ପକେଇକି ରଖିଥିବା ଏକଦମ ଲତଲତ ହେଇଯିବ, ମାନେ ହାତରେ ଉଠେଇଲା ବେଳକୁ ସେ ଭାଙ୍ଗିଯିବ। ଏଇଟା କିନ୍ତୁ ଭାଙ୍ଗୁନି, ଏଇଟା ଭାଙ୍ଗୁନି ଆଉ ବଢିଆ ସେ ରହିଛି। ଏବେ ଆମେ ଗରମ ଗରମ ସମସ୍ତଙ୍କ ଘରେ ଟିକେ ଦେଇଦେବୁ ଗୁଲାବ ଜାମୁନ, ତ ତା ପାଇଁ ମୁଁ ଟିକେ ସର୍ଭ କରିଦେଉଛି। ଆଉ ବାକି ଯେତକ ମୁଁ ସବୁତକ ଶିରାରୁ ବାହାର କରିକି ତାପରେ ଷ୍ଟୋର କରିଦେବି ସବୁତକ। ସମସ୍ତଙ୍କୁ ପିସ୍ତା ବହୁତ ପସନ୍ଦ, ସେଥିପାଇଁ ମୁଁ ବି ସଫିସିଏଣ୍ଟ ପିସ୍ତା ଆଣିକି ରଖେ ଘରେ। ସବୁଠୁ କଷ୍ଟଲି ଜିନିଷଟା ଓକେ। ସୋ ଆମ ଗୁଲାବ ଜାମୁନ ରେଡି, ଆଉ ଆପରେ ଜଲେବି ବନେଇଲେ ତାକୁ ବି କେମିତି ଷ୍ଟୋର କରିକି ସେଟା ଆପଣଙ୍କୁ ଦେଖେଇଦେବି। ଶୁଣିଛନ୍ତି ଉଠିବେ ଖାଇବେ। ହଁ, ଏଇଟା ଆମର ରେଡି। ପ୍ରିନ୍ସି ଆଉ ବାପା ସମସ୍ତେ ଏନ୍ଜୟ କରିବେ, ତାକୁ ବହୁତ ଅଂଶ ଉଠିଲେ ସେମାନେ ଖାଇବେ। ଆଶା ଆପଣମାନଙ୍କୁ ବି ରେସିପିଟି ବହୁତ ଭଲ ଲାଗିଥିବ, ନିଶ୍ଚୟ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଥିବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆମ ସହିତ ପୁଣି କନେକ୍ଟ ହେଇକି ରହିଥାନ୍ତୁ। କାଲି ଆମେ ନେଇକି ଆସିବା ନିମ୍କି ଆଉ ଆଶା ବହୁତ ଏନ୍ଜୟ କରିଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।